କୌଣସି ଦିନ ଭାରତୀୟ ଜନତା ପାର୍ଟି କହିନଥିଲା ଯେ ଆମେ ମେଣ୍ଟରେ ଲଢ଼ିବୁ। ଆମେ ସବୁବେଳେ କହିଥିଲୁ ଯେ ଆମେ ଏକାଠି ଏକୁଟିଆ ଲଢ଼ିବୁ। ଆମେ ଡେ ୱାନ୍ରୁ ଆମର କୌଣସି ନେତା କହିନାହାନ୍ତି ଯେ ମେଣ୍ଟ ହବ ବୋଲି। ତେଣୁ ଆଜି ଯେଉଁ ସ୍ପଷ୍ଟତା ରାଜ୍ୟ ସଭାପତି ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି, ଏଥିରୁ ସ୍ପଷ୍ଟ ହେଇଗଲା ଯେ ଭାରତୀୟ ଜନତା ପାର୍ଟି ଏଠି ଆର୍ ପାର୍ ଲଢ଼େଇ ଲଢ଼ିବ। ଯେଉଁ କଥା ଆଗରୁ ରାଜ୍ୟ ସଭାପତି କହୁଥିଲେ ଯେ ଆମେ ଏକୁଟିଆ ଲଢ଼ିବୁ, ସରକାର କରିବୁ, ସବୁବେଳେ କହି ଆସିଛନ୍ତି। କିନ୍ତୁ କିଛି ଗଣମାଧ୍ୟମରେ ମେଣ୍ଟକୁ ନେଇକି ଚର୍ଚ୍ଚା ହଉଥିଲା, ଯଦିଓ ଭାରତୀୟ ଜନତା ପାର୍ଟିର କିଏ କୌଣସି ମେଣ୍ଟର କଥା କହିନଥିଲେ। କିନ୍ତୁ ଗତ ଆଠ ଦଶ ଦିନ ଧରି ଯେଉଁଭଳି ଭାବରେ ଓଡ଼ିଶା ଲୋକମାନଙ୍କୁ ଗୋଟେ ଏଭଳି ଜାଗାରେ ନେଇକି ଛିଡ଼ା କରାଯାଇଥିଲା ଯେ ମେଣ୍ଟ ହଉଛି ମେଣ୍ଟ ହଉନି, ଏଭଳି ଯେଉଁ ଗଣମାଧ୍ୟମର ବିଭିନ୍ନ ଚର୍ଚ୍ଚା ଥିଲା, ଆଜି ସେ ଚର୍ଚ୍ଚାର ଅନ୍ତ ରାଜ୍ୟର ସଭାପତି ମାନେ ମନମୋହନ ସାମଲ କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ ଲଢ଼େଇ ଜାରି ରଖିଥିଲା ସେ ଲଢ଼େଇ ଜାରି ରହିବ। ଏଠି ମୋଦି ସରକାରଙ୍କର ଯୋଜନା ତଳ ସ୍ତରରେ ପହଞ୍ଚି ପାରୁନାହିଁ। ଆଜି ଯେତେବେଳେ ଆମେ ଓଡ଼ିଶାର ସମସ୍ତ ଜାଗା ଯାଉଛୁ ଦେଖୁଛୁ, ଯୋଜନା ପହଞ୍ଚି ପାରୁନାହିଁ, ଯୋଜନା ବାଟମାରଣ ହଉଛି। ତେଣୁ ଯେତେବେଳେ ଯୋଜନା ବାଟମାରଣ କରୁଥିବା ସରକାର ସାଙ୍ଗରେ କିଭଳି ଭାବରେ ଲଢା ଯାଇପାରିବ, ଇଏ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା। ଆମେ ବି କହିଥିଲୁ ଯେ ଇଏ ଗୋଟେ ମିଡିଆର କେବଳ ଚର୍ଚ୍ଚା, ଏଥିରେ କୌଣସି କଥା ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଲୋକଙ୍କୁ ସୁଶାସନ ଦେବା ପାଇଁ ବିଜୁ ଜନତା ଦଳ ବିରୁଦ୍ଧରେ ଓଡ଼ିଶାରେ ଲଢ଼ିବ। ମୋଦିଙ୍କ ଯୋଜନା କିଭଳି ଭାବରେ ତଳେ ପହଞ୍ଚିବ ଲୋକଙ୍କ ପାଖରେ, ସେଥିପାଇଁ ଲଢ଼େଇ କରିବ। ତେଣୁ ଯୋଉ ବିଜୁ ଜନତା ଦଳ ନେତାମାନେ ବିଭିନ୍ନ ସ୍ଥାନରେ ମୋଦିଙ୍କ ଯୋଜନାକୁ ପହଞ୍ଚେଇବାର ବାଟ ମାରଣ କରୁଛନ୍ତି, ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବ। ଏ ଆନ୍ଦୋଳନର ସର୍ବାଗ୍ରେ ମୋଦିଙ୍କ ଯୋଜନା କିଭଳି ଗରିବ ପାଖରେ ପହଞ୍ଚିବ। ତେଣୁ ବିଜୁ ଜନତା ଦଳ ଯୋଉ ବାଧକ ହଉଛି, ପହଞ୍ଚେଇ ପାରୁନାହିଁ, ଦୁର୍ନୀତି ଭ୍ରଷ୍ଟାଚାର ସେ ଲିପ୍ତ ହେଇକି ଅଛି, ସେ ସରକାର ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ଆରମ୍ଭ ହବ, ଦୁର୍ବାର ଲଢ଼େଇ ହବ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକୀ ଲଢ଼େଇ କରି ସରକାର କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।